76 लाख କୃଷକ ପଞ୍ଜୀକୃତ ହେବେ ଏବଂ ସେହି ଡାଟାବେସ୍ର ତଥ୍ୟ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯିବ ଏବଂ ଏହା ଆଗାମୀ 100 ଦିନ ଭିତରେ ସରିବ ଏବଂ କୃଷକମାନଙ୍କୁ ମଧ୍ୟ ପରିଚୟପତ୍ର ଦିଆଯିବ। ଟାଇମ୍ ଭିତରେ ପ୍ରସ୍ତୁତ ହୋଇପାରିଲାନି ଚାଷୀଙ୍କ ଡାଟାବେସ୍। 100 ଦିନ କ'ଣ, 580 ଦିନ ପରେ ବି ଶେଷ ହେଲାନି କାମ। କୃଷି ଉତ୍ପାଦନ କମିଶନଙ୍କ ଚିଠି ଖୋଲିଦେଲା ସରକାରଙ୍କ ପୋଲ। ଚାଷୀଙ୍କ ଲାଗି ପ୍ରଦତ୍ତ କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି 2020 ନଭେମ୍ବର 13 ତାରିଖରେ କୃଷକ ଓଡ଼ିଶା କାର୍ଯ୍ୟକ୍ରମର ଘୋଷଣା କରିଥିଲେ ରାଜ୍ୟ ସରକାର, ଯେଉଁଥିରେ 5T କାର୍ଯ୍ୟକ୍ରମ ଅନୁଯାୟୀ 76 ଲକ୍ଷ ଚାଷୀଙ୍କ ଡାଟାବେସ୍ 100 ଦିନ ଭିତରେ ପ୍ରସ୍ତୁତ କରି ସେମାନଙ୍କୁ କୃଷକ ପରିଚୟପତ୍ର ଦେବାକୁ କହିଥିଲେ ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁ। ମାତ୍ର 100 ଦିନ ଯାଇ 580 ଦିନ ବିତିଗଲାଣି, ତଥାପି ବି ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇପାରିଲାନି ଚାଷୀଙ୍କ ଡାଟାବେସ୍। ଏକଥା ଆମେ କହୁନୁ, ବରଂ ଖୋଦ୍ ରାଜ୍ୟ ସରକାରଙ୍କ କୃଷି ଉତ୍ପାଦନ କମିଶନଙ୍କ ଏହି ଚିଠି ତାହାର ଗୁମର ଖୋଲିଦେଇଛି। ନିକଟରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି କୃଷି ଉତ୍ପାଦନ କମିଶନ ତାଗିଦ କରିବା ସହ ଜୁଲାଇ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଓଡ଼ିଶା ସରକାରଙ୍କର ବିଚିତ୍ର ନୀତି, କୃଷକ ମାରଣ ନୀତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏ ଚାଷୀମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ଏଥିରୁ ଜଳ ଜଳ କରି ଜଣାପଡ଼ୁଛି। ସେହିଭଳି ଭାବରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ସେ ଦିଗରେ ତତ୍ପରତା ପ୍ରକାଶ କରିନାହାନ୍ତି। ଓଡ଼ିଶା ସରକାର ଯେତେ ଶୀଘ୍ର ହେଉଛି, ଯେତିକି ଆମର ଡାଟା ହେବା କଥା, ରେଜିଷ୍ଟର ହେବାର କଥା, ଚାଷୀ ଭାଇ ଭଉଣୀମାନେ ଆଉ ଯେ ଯେ ମାନେ କାଲିଆ ପାଉଥିଲେ ତାକୁ କମସେ କମ୍ ଇନକ୍ଲୁଡ୍ କରିଦିଅନ୍ତୁ। ନଜର ପକାନ୍ତୁ କିଭଳି ଓ କେଉଁ ତଥ୍ୟକୁ ନେଇ ପ୍ରସ୍ତୁତ ହେବ ଡାଟାବେସ୍, କିପରି ମିଳିବ ପରିଚୟପତ୍ର। ବର୍ତ୍ତମାନ ପ୍ରଚଳିତ କାଳିଆ ଏବଂ ବଳରାମ ଯୋଜନା ଲାଗି ସରକାରଙ୍କ ପାଖରେ ତାଲିକା ରହିଛି। ତାହା ଛଡ଼ା ଧାନ ସଂଗ୍ରହ ପାଇଁ ଅଲଗା ତାଲିକା ଏବଂ ଋଣ ନେଉଥିବା ଚାଷୀଙ୍କର ତଥ୍ୟ ବି ରହିଛି। ଏସବୁ ତାଲିକାକୁ ନେଇ ଚାଷୀଙ୍କର ଏକ ବୃହତ୍ ଡାଟାବେସ୍ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଏ ଯେଉଁ ଡାଟାବେସ୍ ହେବାକୁ ଯାଉଛି ତାହା ଆଧାର ଭିତ୍ତିକ ହେବ। ଏଥିପାଇଁ ପଞ୍ଜୀକୃତ ଚାଷୀଙ୍କ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଯାଞ୍ଚ କରାଯିବ। ଯେଉଁ ଚାଷୀଙ୍କର ଏସବୁ ନାହିଁ ସେମାନଙ୍କୁ ତାହା କରିବାକୁ ପଡ଼ିବ। ପ୍ରକୃତ ହିତାଧିକାରୀଙ୍କ ନିକଟରେ ବିଭିନ୍ନ ସ୍କିମ୍ର ଲାଭ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଯୋଜନା କରାଯାଉଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାପରେ ପ୍ରସ୍ତୁତ ହୋଇଥିବା ଡାଟାବେସ୍ ମାଧ୍ୟମରେ ଚାଷୀଙ୍କୁ ଏକ ପରିଚୟପତ୍ର ପ୍ରଦାନ କରାଯିବ, ଯେଉଁଥିରେ ଚାଷୀଙ୍କ ଠିକଣା, କେଉଁ ବର୍ଗର ଚାଷୀ ଏବଂ କେତେ ଜମି ଚାଷ କରୁଛନ୍ତି ତାର ତଥ୍ୟ ରହିବ। ସେ ଡାଟାବେସ୍ଟା ଆମର ଓଡ଼ିଶାରେ ତ ଏବେ ଯେ କିଛି ନାଇଁ କରବାର୍ ଆଜ୍ଞା, ସେ ଡାଟାବେସ୍ଟା ଯଦି ଓଡ଼ିଶା ସରକାର କରିକରି କେନ୍ଦ୍ରକେ ପଠାତେ ବେଲେ ଇଏ ଯେନ୍ ଭୂତ ଚାଷୀ ଗୁଡ଼ାକ ଆଜ୍ଞା କାଲିଆ ଯୋଜନା, ଆଜ୍ଞା ମୁଁ ଗୋଟେ ଚାଷୀ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର, କିନ୍ତୁ କାଲିଆ ଯୋଜନା ନା ମୋଦିର ପଇସା ମୁଁ କିଛି ନା ପାଏ। ପାଖାପାଖି ବର୍ଷେ ସମୟ ହେଇଗଲା ସରକାର ଡାଟାବେସ୍ ପ୍ରସ୍ତୁତ କରିକିରି ସେଟାକେ ସର୍ବସାଧାରଣ କରବା କଥା, କିନ୍ତୁ ଆଜ୍ଞାକର କରିନି ଆପାରନ୍, ଯେନ୍ଥିର୍ ଲାଗି କି ପ୍ରକୃତ ଚାଷୀ ପାଖେ ସରକାରୀ ଯୋଜନା ପହଞ୍ଚବାରଟା ବଡ଼ କଷ୍ଟକର ହେଉଛି। ଚାଷୀଙ୍କ ପାଇଁ ସରକାରଙ୍କ ଏକାଧିକ ସ୍କିମ୍ ରହିଛି, ତେବେ ହିତାଧିକାରୀ ଚୟନ ବେଳେ ଅନେକ କ୍ଷେତ୍ରରେ ପ୍ରିୟାପ୍ରୀତି ପୋଷଣର ଅଭିଯୋଗ ହୋଇଆସୁଛି। ତେଣୁ ଡାଟାବେସ୍ କେତେ ଦୂର ନିର୍ଭୁଲ ଭାବେ ପ୍ରସ୍ତୁତ ହୋଇପାରୁଛି ଏବଂ ପ୍ରକୃତ ଚାଷୀ ଯୋଜନାର ଫାଇଦା କେତେ ଉଠାଇ ପାରୁଛନ୍ତି ତାହା ଉପରେ ନଜର। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ସମ୍ବଲପୁରରୁ ସୁରେନ୍ଦ୍ର ବାରିକ, ଦିଲ୍ଲୀରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।